କିନ୍ତୁ ଆମର ଏବେ ଏପ୍ରିଲ ଆଉ ମେ ମାସରେ ଆମ କଟକ ସାଇବର ଏବଂ ଇକୋନୋମିକ୍ ଅଫେନ୍ସେସ୍ ପୋଲିସ ଷ୍ଟେସନ ଗୋଟେ ଭିନ୍ନ ରକମର ସାଇବର ଫ୍ରଡ଼ର 6ଟି କେସ୍ ରେଜିଷ୍ଟ୍ରେସନ କରିଛନ୍ତି। ଏଇ ତାର ମୋଡସ୍ ଅପରେଣ୍ଡି ହେଲା, ପ୍ରଥମେ ଆପଣଙ୍କର ଗୋଟେ ଫିସିଂ ମେସେଜ ଯେଉଁ ଆମେ କହୁ ବା ଫ୍ରଡ଼ ମେସେଜ ଡିଫରେଣ୍ଟ ୟୁଜରମାନଙ୍କୁ ଯେଉଁମାନେ ୟୁଜ୍ କରୁଛନ୍ତି ସୋସିଆଲ ମିଡ଼ିଆ ଏବଂ ଡିଫରେଣ୍ଟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେଇ ମେସେଜେସ୍ ଗୁଡ଼ାକ ପ୍ରଥମରେ ଆସିବ। ସେଇ ମେସେଜେସ୍ ଗୁଡ଼ାକରେ ଆପଣ ଯଦି କ୍ଲିକ୍ କଲେ ତାହେଲେ ଇମିଡ଼ିଏଟଲି ସେ ଆପଣଙ୍କର ଡିଫରେଣ୍ଟ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମ ହଉ କିମ୍ବା ଟେଲିଗ୍ରାମ ହଉ, ମେସେଜେସ୍ ଗୁଡ଼ାକ ସେମାନେ ଦେବେ ଯେ ଯଦି ସେମାନେ କିଛି ଆପଣ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ଆପ୍ ଦ୍ୱାରା କିଛି କିଛି ଟାସ୍କ କିଛି କିଛି କାମ ଆମେ ଦେବୁ, ଆପଣ କରିଲେ ଏଇ ପଇସା ଆପଣ ରୋଜଗାର କରିପାରିବେ। ତ ଏଇ ଟ୍ରାପ୍ରେ ୱାନ୍ସ ଗୋଟେ ୟୁଜର୍ ଫସିଲା ପରେ ତାପରେ ନେକ୍ସଟ ଷ୍ଟେପ୍ ହେଉଛି ସେମାନେ ଯେଉଁ ଫ୍ରଡ଼ଷ୍ଟର୍ସ ସେମାନେ ଆପଣଙ୍କୁ ପ୍ରଥମେ ଗୋଟେ ଟାସ୍କ ଦେବେ, ଆପଣଙ୍କୁ କହିବେ ଯେ କିଛି ଏମାଉଣ୍ଟ ପ୍ରଥମେ ଜମା କରନ୍ତୁ ଗୋଟେ ଆକାଉଣ୍ଟରେ, ତାପରେ ଆମେ ଆପଣଙ୍କୁ ସେଇ ଟାସ୍କ ଦେବୁ। ୱାନ୍ସ ଆପଣ ଜମା କରିଦେଲେ, ଯେଉଁ ଭିକ୍ଟିମ୍ ଯଦି ଥରେ ସେଇ ଏମାଉଣ୍ଟଟାକୁ ଜମା କରିଦେବୁ ତାହେଲେ ସେମାନେ କ୍ରିପ୍ଟୋ ଆପ୍ସ ଆହୁରି ଗୁଡ଼ାକ ଥିବ ସେଠି ସେମାନେ ଲିଙ୍କ୍ କରିବେ, ଡିଫରେଣ୍ଟ ଡିଫରେଣ୍ଟ ଟାସ୍କ ଆପଣଙ୍କୁ ଦେଉଥିବେ ଆପଣ, ଏବଂ ଅନ୍ ଦି ବେସିସ୍ ଅଫ୍ ପେମେଣ୍ଟ ଆପଣ ଟାସ୍କ କମ୍ପ୍ଲିଟ୍ କରି ଚାଲିଥିବେ। ଯେତେବେଳେ ଆପଣ ଅନୁଭବ କରିବେ ଯେ ଆଉ ପଇସା ରିଟର୍ନ ଆସୁନାହିଁ ଏବଂ ଆପଣ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେ ତାହେଲେ ସେମାନେ କହିବେ ଯେ ସେ ଆପଣମାନେ ଟାସ୍କ ଗଲତ ପରଫର୍ମ କଲେ ବା ରଙ୍ଗଲି ଆପଣ ପରଫର୍ମ କଲେ, ଭୁଲ ପରଫର୍ମ କଲେ, ସେଥିପାଇଁ ଆପଣଙ୍କୁ ପଇସା ଯଦି ଆପଣ ଆପଣଙ୍କର ଫେରସ୍ତ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଆହୁରି ଡିପୋଜିଟ୍ କରିବାକୁ ପଡ଼ିବ। ସୋ ମଲ୍ଟିପୁଲ ଲେୟାରରେ ଏ ପ୍ରକାର ଠକାମି ସେମାନେ କରୁଛନ୍ତି। ଏହି କ୍ରମରେ ଆମର ଅନଫର୍ଚୁନେଟଲି 6ଟି କେସ୍ ରେଜିଷ୍ଟ୍ରେସନ ହୋଇଛି କଟକ ୟୁପିଡ଼ିରେ, କେସ୍ ନମ୍ବର 11, 12, 15, 16, 17 ଓ 19 ଅଫ୍ 2023 ଏବଂ ଆରାଉଣ୍ଡ ମୋର ଦେନ୍ 1.6 କ୍ରୋଡ଼ ରୁପିଜ୍ ମୋର ଦେନ୍ 1.6 କ୍ରୋଡ଼ ଅଲରେଡ଼ି ଫ୍ରଡ଼ଷ୍ଟର୍ସ ମାନେ ବିଭିନ୍ନ ଲୋକଙ୍କ ଠାରୁ ସାଇଫନ୍ କରି ନେଇଛନ୍ତି। ଆମର ଯାହା ସୂଚନା ଅଛି ଅନ୍ୟାନ୍ୟ ଇଓଡବ୍ଲ୍ୟୁରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ ହୋଇଛି ଏଇ ଅନଲାଇନ୍ ଟ୍ରେଡିଂ ଆପ୍କୁ ନେଇକରି। ସୋ ଏଇଟା ଗୋଟେ ନୂଆ ପ୍ରକାରର ଠକାମି, ଯେହେତୁ ଆଜିକାଲି ପ୍ରାୟ ଲୋକ ଆପଣମାନେ ଦେଖିବେ ଯେ ଅନଲାଇନ୍ ଟ୍ରେଡିଂ କରୁଛନ୍ତି ଏବଂ କମ୍ ସମୟରେ ବେଶୀ ପଇସା ରୋଜଗାରର ଯେଉଁ ଗ୍ରିଡ଼ ଅଛି ବା ଲୋଭ ଅଛି ସେ ଲୋଭର ଟ୍ରାପ୍ରେ ପଡ଼ି ଏମାନେ ତାଙ୍କର ବହୁମୂଲ୍ୟ ଧନ ହରାଉଛନ୍ତି। ଏହି କ୍ରମରେ ଆମର 5ଟି କେସ୍ 6ଟି କେସ୍ ରେଜିଷ୍ଟ୍ରେସନ ହୋଇଛି ଏବଂ ଆମେ ସମ୍ପର୍କରେ ମଧ୍ୟ ଅଛୁ ଇଓଡବ୍ଲ୍ୟୁ ସହିତ ସମ୍ପର୍କରେ ଅଛୁ, ତାଙ୍କର ଗୋଟେ ଟିମ୍ ଏବଂ ଆମ ଟିମ୍ ଲାଗିଛନ୍ତି ଯାହା କେମିତି ଡିଟେକ୍ସନ୍ କରିବା ପାଇଁ। ଆମେ ସିରିୟସ୍ଲି ଏଇ କେସ୍ ଗୁଡ଼ାକ ଇନଭେଷ୍ଟିଗେସନ୍ କରୁଛୁ, କିନ୍ତୁ ଏ ଯାବତ୍ ଏଇଟା ଗୋଟେ ଲମ୍ବା ପ୍ରକ୍ରିୟା ଆପଣମାନେ ଜାଣିଛନ୍ତି। ଅନଲାଇନ୍ ଫ୍ରଡ଼ ବା ସାଇବର ଫ୍ରଡ଼ ହେଲେ ଆମକୁ ବିଭିନ୍ନ ପର୍ଯ୍ୟାୟ ଦେଇକରି ଏକା ଆମେ ସେଇ ଏକ୍ୟୁଜ୍ ପାଖରେ ପହଞ୍ଚିପାରୁ, କିନ୍ତୁ ଆମର ପ୍ରଥମ ପ୍ରାଥମିକତା ହେଉଛି ଯେଉଁ ଆଡ଼େ ଯେଉଁ ପଇସାଟା ଗୁଡ଼ାକ ଡାଇଭର୍ଟ ହୋଇଛି ଥ୍ରୁ ଡିଫରେଣ୍ଟ ମିଡ଼ିୟମ୍, ଅନଲାଇନ୍ ମିଡ଼ିୟମ୍ରେ ବି ଡାଇଭର୍ଟ ହୋଇଛି, ଆକାଉଣ୍ଟରେ ବି ଡାଇଭର୍ଟ ହୋଇଛି, ସେଗୁଡ଼ାକ ଠାବ କରିକିରି ତାକୁ କେମିତି ଫ୍ରିଜ୍ କରିବା ଏବଂ ଯେମିତି ପଇସାଟା ଫ୍ରିଜ୍ ହୋଇକି ରହିବ ସେଇଟା ହେଉଛି ଆମର ପ୍ରଥମ ଦାୟିତ୍ୱ। ତ ଆପଣମାନଙ୍କର ଏଇ ଦ୍ୱାରା ଆପଣମାନଙ୍କ ମାଧ୍ୟମରେ ଆମେ ସବୁ ସଦାସର୍ବଦା ଆମେ ବିଭିନ୍ନ ମାଧ୍ୟମରେ ଟେଲିଭିଜନ ମାଧ୍ୟମରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛୁ ଯେ କୌଣସି ପ୍ରକାରର ଏ ପ୍ରକାର ଗୋଟେ ଯେଉଁ ଫ୍ରଡ଼ ଆକ୍ଟିଭିଟି ଅନଲାଇନ୍ ଆକ୍ଟିଭିଟିରେ ଆପଣମାନେ ତା'ର ଶିକାର ହୁଅନ୍ତୁ ନାହିଁ। ଟ୍ରେଡିଂ ଆପ୍ ହେଲା କିମ୍ବା ଗୁଗୁଲରେ ବି ବିଭିନ୍ନ ଫେକ୍ ୱେବସାଇଟ୍ସ ଗୁଡ଼ାକ ଆସୁଛି ଯଦ୍ୱାରା କିଏ କହୁଛି ଚାକିରି କରାଇଦେବ, କିଏ କହୁଛି କିଛି ବିଜନେସ୍ ଆପଣଙ୍କୁ କରାଇଦେବ ଏବଂ ତାହା ମଧ୍ୟ ସେ ଫେକ୍ ୱେବସାଇଟ୍କୁ ଯାଇକରି ଲୋକେ ତାଙ୍କର ପଇସା ସବୁ ଦେଇଦେଉଛନ୍ତି। ତ ଏଇଟା ଗୋଟେ ଅନଫର୍ଚୁନେଟ୍ ଜିନିଷ ଯେଉଁଟା ଏତେ ଆୱେର୍ନେସ୍ କଲା ସତ୍ତ୍ୱେ କିଛି ଲୋକ ଏହାର ଶିକାର ହେଉଛନ୍ତି, କିନ୍ତୁ ଆମେ ଆମର ଦାୟିତ୍ୱ ହେଲା ଇନଭେଷ୍ଟିଗେସନ୍ କରିବା। ଆମେ ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ୍ କରି ତାର ତଦନ୍ତ ଆମର ସାଇବର PS କରୁଛି, କିନ୍ତୁ ମୁଁ ପୁଣି ପୁନର୍ବାର ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଏଇଟାକୁ ଅନୁରୋଧ କରିବି ଯେ ଆପଣ କୌଣସି ଅନଲାଇନ୍ ଟ୍ରେଡିଂ ଆପ୍ର ବ୍ୟବହାର କରନ୍ତୁ ନାହିଁ ଅନଲେସ୍ ଆଣ୍ଡ ଅଣ୍ଟିଲ୍ ଇଟ୍ ଇଜ୍ ଭେରିଫାଏଡ଼। ଆପଣ ଦୟାକରି କୌଣସି ଅନଲାଇନ୍ ଟ୍ରେଡିଂ ଆପ୍ର ବ୍ୟବହାର କରନ୍ତୁ ନାହିଁ। କୌଣସି ଲିଙ୍କ୍ କିମ୍ବା ମେସେଜେସ୍ କିମ୍ବା ଫଟୋଗ୍ରାଫ
କିମ୍ବା କୌଣସି ପ୍ରକାରର ଭିଡ଼ିଓଜ୍ ଯଦି ଆପଣଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆସୁଛି, ୟୁଟ୍ୟୁବ୍ ହେଲା, ଇନଷ୍ଟାଗ୍ରାମ୍ ହେଲା, ଟେଲିଗ୍ରାମ୍ ହେଲା, ତାକୁ ଆପଣ କ୍ଲିକ୍ କରନ୍ତୁ ନାହିଁ। ସେଇ ଆପଣ ୱାନ୍ସ କ୍ଲିକ୍ କରିଦେଲେ ଆପଣଙ୍କର କଲ୍ ଡିଟେଲ୍ସ, ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ, ଏସବୁ ଜିନିଷ ସେ ଫ୍ରଡ଼ଷ୍ଟର୍ସ ମାନେ ଇଜିଲି ଆକ୍ସେସିବଲ୍ କରିବାରେ ତାଙ୍କୁ ସାହାଯ୍ୟ ହେଉଛି, ଯେହେତୁ ଆପଣ ଅନଲାଇନ୍ କନେକ୍ଟେଡ଼୍ ରହୁଛନ୍ତି। ଆପଣ ଅନ୍ନୋନ୍ ଫ୍ରେଣ୍ଡ ରିକ୍ୱେଷ୍ଟ ସୋସିଆଲ ମିଡ଼ିଆରେ ଦୟାକରି ଆକ୍ସେପ୍ଟ କରନ୍ତୁ ନାହିଁ। ଆମେ ବିଗତ ଦିନମାନଙ୍କରେ ବି ଦେଖିଛୁ ଯେ ଅନ୍ନୋନ୍ ଫ୍ରେଣ୍ଡ ରିକ୍ୱେଷ୍ଟ ଗୁଡ଼ାକ ଦ୍ୱାରା ଲୋକ ଆପଣଙ୍କ ପରିଚିତ ହେବାକୁ ଚାହାନ୍ତି, ତାପରେ ଏଇସବୁ ଫ୍ରଡ଼ ଆକ୍ଟିଭିଟିସ୍ ଆରମ୍ଭ ହୁଏ। ତାପରେ ଅନ୍ନୋନ୍ ନମ୍ବରରୁ ଯଦି କୌଣସି ହ୍ୱାଟ୍ସଆପ୍ରେ ଆପଣମାନଙ୍କୁ ମେସେଜେସ୍ ଆସୁଛି ବିଭିନ୍ନ ପ୍ରଲୋଭନ ଦେଖେଇ, ଯେ କୌଣସି ବିଜନେସ୍ କରାଇଦେବା ନାଁରେ, କିମ୍ବା କୌଣସି ନୂଆ ଟାସ୍କ ପାଇଁ, କିମ୍ବା ଇଜି ମନି ଆରାମରେ ଯେଉଁଟା ପଇସା ପାଇପାରିବେ ବୋଲିକରି ଯେଉଁ ପ୍ରଲୋଭନ ଦେଖାଉଛନ୍ତି, ସେଗୁଡ଼ାକ ସବୁ ଜିନିଷ ଗୁଡ଼ାକ ଠକାମିର ଶିକାର ଆପଣ ହୋଇପାରିବେ, ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁକରି ଆମେ ପୁନର୍ବାର ସମସ୍ତଙ୍କୁ ଆଗ୍ରହ କରୁଛୁ, ନିବେଦନ କରୁଛୁ, ଏ ପ୍ରକାର ସତର୍କତା ଆପଣ ଅବଲମ୍ବନ କରନ୍ତୁ। ଆଉ କ'ଣ ଅନଲାଇନ୍ ଆକ୍ଟିଭିଟି କଲାବେଳେ ଇଣ୍ଟରନେଟ୍ରେ ହେଉ କିମ୍ବା ସୋସିଆଲ ମିଡ଼ିଆରେ ହେଉ, ଆପଣ ବହୁତ ବହୁତ ସତର୍କ ରହନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜେ ନିଶ୍ଚିତ ନ ହୋଇଛନ୍ତି ଯେ ଏଇଟା ଜେନୁଇନ୍ ଆକ୍ଟିଭିଟି ବା ଜେନୁଇନ୍ ଆପ୍ କିମ୍ବା ଜେନୁଇନ୍ ୱେବସାଇଟ୍, ତା ଦେହରେ କ୍ଲିକ୍ କରନ୍ତୁ ନାହିଁ। ଆମେ ସଚେତନ ରହିକି ହିଁ ଆମେ ଏଇ ପ୍ରକାରର ଠକାମିରୁ ଆମେ ବଞ୍ଚିତ ହୋଇପାରିବା।